ଜାଗୃତିଙ୍କ ମା ହେବା କଥା ଶୁଣି ରାଗିଗଲେ ଶାଶୁ। ତେବେ ଦର୍ଶକ ବନ୍ଧୁ, ଶାଶୁ ଅର୍ଥାତ୍ ଅନୁଭବଙ୍କ ମା। ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତି ପୂର୍ବରୁ ହିଁ ପରସ୍ପରକୁ ଚିହ୍ନିଥିଲେ ଆଉ ବେଶ୍ ଭଲ ପାଉଥିଲେ ବୋଲି ଶୁଣିବାକୁ ଏବେ ମିଳୁଛି, କାହିଁକି ନା ଅନୁଭବ ଓ ଜାଗୃତିଙ୍କ ଭିତରେ ରହିଛି ପ୍ରେମ ସମ୍ପର୍କ ବୋଲି ଲୋକେ ଏବେ କହିବାକୁ ଲାଗିଲେଣି। କାହିଁକି ନା ହଠାତ୍ ବର୍ଷାଙ୍କୁ ଡିଭୋର୍ସ ଦେବା ପରେ, ମାତ୍ର ତାଙ୍କ ବାପାଙ୍କର ବର୍ଷିକିଆ ଶେଷ ହେବା ପରେ ଦୁହେଁ ଖୁବ୍ ଶୀଘ୍ର ବିବାହ କରିନେଇଛନ୍ତି। ଆଉ ସେଥିପାଇଁ କୁହାଯାଉଛି ଯେ ଦୁହିଁଙ୍କ ଭିତରେ ପୂର୍ବରୁ ହିଁ ରହିଥିଲା ପ୍ରେମ ସମ୍ପର୍କ ଆଉ ଏହି କାରଣ ଯୋଗୁଁ ବର୍ଷାଙ୍କୁ ଛାଡ଼ିଛନ୍ତି ଅନୁଭବ। ତେବେ ଅର୍ଥାତ୍ କହିବାକୁ ଗଲେ ସମସ୍ତେ କହୁଛନ୍ତି ଯେ ଜାଗୃତି ହେଉଛନ୍ତି ଜଣେ ଘର ଭାଙ୍ଗି ଆଉ ଜାଗୃତିଙ୍କ ପାଇଁ ହିଁ ଅନୁଭବ ଓ ବର୍ଷାଙ୍କର ଘର ସଂସାର ଭାଙ୍ଗିଛି। ଆଉ ଜାଗୃତି ମଧ୍ୟ ଘର ଭାଙ୍ଗି ଶବ୍ଦର ଅର୍ଥକୁ ଖୁବ୍ ଭଲ ଭାବରେ ବୁଝି ସାରିଛନ୍ତି, କାହିଁକି ନା ସେ ଓଡ଼ିଆ ମଧ୍ୟ ଖୁବ୍ ସୁନ୍ଦର ଭାବରେ କହିବା ସହିତ ବୁଝିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତିଙ୍କୁ ବର୍ତ୍ତମାନ ସମୟରେ ସମସ୍ତେ ବିଭିନ୍ନ ପ୍ରକାରର ଆଲୋଚନା ସମାଲୋଚନା ଭିତରକୁ ଟାଣି ଆଣୁଛନ୍ତି। କିନ୍ତୁ ବର୍ତ୍ତମାନ ଦୁହେଁ ବିବାହ କରିଛନ୍ତି ଆଉ ଆମେ ଆଶା କରିବୁ ଯେ ଦୁହିଁଙ୍କର ବୈବାହିକ ଜୀବନ ବେଶ୍ ସୁଖମୟ ହେଉ। କିନ୍ତୁ ବର୍ତ୍ତମାନ ଯେଉଁ କଥା ଉଠୁଛି ସୋସିଆଲ ମିଡିଆରେ, ଏହାକୁ ଶୁଣିଲେ ସମସ୍ତେ ଏହାକୁ ଆଲୋଚନା କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଜାଗୃତି ହୁଏତ ପୂର୍ବରୁ ହିଁ ଗର୍ଭବତୀ ଥାଇପାରନ୍ତି, କାହିଁକି ନା ଅନୁଭବ ଓ ତାଙ୍କ ଭିତରେ ରହିଥିଲା ପ୍ରେମ ସମ୍ପର୍କ ଆଉ ଏକାଠି ଦୁହେଁଙ୍କୁ ଅନେକ ସମୟରେ ଦେଖିବାକୁ ମିଳୁଥିଲା। ତେଣୁକରି ଲୋକେ ଏପରି କିଛି କଥା କହୁଛନ୍ତି। କିନ୍ତୁ ପ୍ରକୃତରେ ଏନେଇ କେତେ ସତ୍ୟତା ରହିଛି, ତାହା ଜଣାପଡ଼ିନାହିଁ। କିନ୍ତୁ ଅନୁଭବ ଓ ଜାଗୃତିଙ୍କର ଫ୍ୟାନ୍ସ ମାନେ ଏକଥାକୁ ନେଇକି ବିଭିନ୍ନ ପ୍ରକାରର ନିନ୍ଦା ମଧ୍ୟ କରୁଛନ୍ତି। ତେବେ ଦୁହେଁ କିନ୍ତୁ ବେଶ୍ ଖୁସି ଅଛନ୍ତି ନିଜର ବିବାହକୁ ନେଇ। ପରିବାର ମଧ୍ୟ ବେଶ୍ ଖୁସି ଅଛନ୍ତି ଆଉ ସେଇ ଖୁସିକୁ ନେଇ ଆମେ ମଧ୍ୟ ଆଶା କରିବୁ ଯେ ଦୁହିଁଙ୍କର ବୈବାହିକ ଜୀବନ ସମସ୍ତଙ୍କ ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ବେଶ୍ ଖୁସିରେ ରହନ୍ତୁ ଦୁହେଁ, ବେଶ୍ ହସ ଖୁସିରେ ଦୁହିଁଙ୍କର ଜୀବନ ବିତୁ। ଜୟ ଜଗନ୍ନାଥ।